ସାର୍ ପ୍ଲିଜ୍ ଡିଏନ୍ଏ ରିପୋର୍ଟ ଆଣନ୍ତୁ, ଖାଲି ଖାଲି ଆମେ ହଇରାଣ କରୁଛୁ ଦୁଇ ମାସ ହେଲା, ଡିଏନ୍ଏ ରିପୋର୍ଟ ଆଣି ଦେଖନ୍ତୁ ତାପରେ ଦେଖିବେ। ଖାଲି ଖାଲି ଆମେ ହଇରାଣ କରୁଛୁ ଦୁଇ ମାସ ହେଲା, ଡିଏନ୍ଏ ରିପୋର୍ଟ ଆଣି ଦେଖନ୍ତୁ ତାପରେ ଦେଖିବେ। ତୁ ତ ଏଇଠି ବସ ଚଳିଲା ଆଣି ଦେଖ, ଆଉ ତା ଭଉଣୀ ହେଲେ କା ପିଣ୍ଡାରେ ବସିବ ହେଲେ ମୁଁ ଖବର ପାଇଲି, ପୁଣି ହେଲା ଆଉ ସେଠି କରୁଛି ବସିବ ବି ଆଣିକି ତମେ ଖାଇବା ପିଆ ନାହିଁ ଯେ ମୋ ଘର ପଇସା ଧରି ପଡୁଛି, ମୁଁ ଯୋଡି ଯାଉଛି ମୋ ପତ୍ର ଗୋଡେଇକି ଆଣନ୍ତୁ, ଖାଲି ଖାଲି ଆମେ ହଇରାଣ କରୁଛୁ ଦି ମାସ ହେଲା, ଡିଏନ୍ଏ ରିପୋର୍ଟ ଆଣି ଦେଖନ୍ତୁ ତାପରେ ଦେଖିବେ। ଲଗେଇ କହ ତୋ ପୁଅର ଅଶ୍ଳୀଳ ବାହାରିବ, କାଲି ସକାଳୁ ଆଉ ଗୋଟେ ତୋର ଅଣ୍ଡ୍ରାରୁ ଆଉ ଗୋଟେ ମାଗି ନାଇଁ ହଉ, ଜଗି ଧରିକି ଥା ଏବେ ମୁଁ କଣ ଠିକ ଆଇ ଦେଖୁ ତୋର ତୋର କ୍ୟାରେକ୍ଟର ତମ ଘର କ୍ୟାରେକ୍ଟର ଜଣା ପଡ଼ୁ। ମ୍ୟାଡମ୍ ସାର୍ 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 ପ୍ଲିଜ୍ ପଳଉଛନ୍ତୁ ଡିଏନ୍ଏ ରିପୋର୍ଟ, ଡିଏନ୍ଏ ରିପୋର୍ଟ ପ୍ଲିଜ୍ ଡିଏନ୍ଏ ରିପୋର୍ଟ ସାର୍ ପ୍ଲିଜ୍ ଡିଏନ୍ଏ ରିପୋର୍ଟ ଆଣନ୍ତୁ, ଖାଲି ଖାଲି ଆମେ ହଇରାଣ କରୁଛୁ ଦୁଇ ମାସ ହେଲା, ଡିଏନ୍ଏ ରିପୋର୍ଟ ଆଣି ଦେଖନ୍ତୁ ତାପରେ ଦେଖିବେ। ତୁ ତ ଏଇଠି ବସ ଚଳିଲା ଆଣି ଦେଖ, ଆଉ ତା ଭଉଣୀ ହେଲେ କା ପିଣ୍ଡାରେ ବସିବ ହେଲେ ମୁଁ ଖବର ପାଇଲି, ପୁଣି ହେଲା ଆଉ ସେଠି କରୁଛି ବସିବ ବି ଆଣିକି ତତେ ଦରକାର ହେଲେ ତୁ ଯାଉନୁ ବା ଗୋଡ ଟେକିକି, ତମେ ଆମ ଖାଇବା ପିଆ ନାହିଁ ଯେ ମୋ ଘର ପଇସା ଧରି ପଡୁଛି, ମୁଁ ଯୋଡି ଯାଉଛି ମୋ ପତ୍ର ଗୋଡେଇକି ପୁଅର ଅଶ୍ଳୀଳ ବାହାରିବ, କାଲି ସକାଳୁ ଆଉ ଗୋଟେ ତୋର ଅଣ୍ଡ୍ରାରୁ ଆଉ ଗୋଟେ ମାଗି ନାଇଁ ହଉ, ଜଗି ଧରିକି ଥା ଏବେ ମୁଁ କଣ ଠିକ ଆଇ ଦେଖୁ ତୋର ତୋର କ୍ୟାରେକ୍ଟର ତମ ଘର କ୍ୟାରେକ୍ଟର ଜଣା ପଡୁ। ମ୍ୟାଡମ୍ ସାର୍ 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 ପ୍ଲିଜ୍ ପଳଉଛନ୍ତୁ ଡିଏନ୍ଏ ରିପୋର୍ଟ, ଡିଏନ୍ଏ ରିପୋର୍ଟ ପ୍ଲିଜ୍ ଡିଏନ୍ଏ ରିପୋର୍ଟ ସାର୍ ପ୍ଲିଜ୍ ଡିଏନ୍ଏ ରିପୋର୍ଟ ଆଣନ୍ତୁ, ଖାଲି ଖାଲି ଆମେ ହଇରାଣ କରୁଛୁ ଦୁଇ ମାସ ହେଲା, ଡିଏନ୍ଏ ରିପୋର୍ଟ ଆଣି ଦେଖନ୍ତୁ ତାପରେ ଦେଖିବେ। ତୁ ତ ଏଇଠି ବସ ଚଳିଲା ଆଣି ଦେଖ, ଆଉ ତା ଭଉଣୀ ହେଲେ କା ପିଣ୍ଡାରେ ବସିବ ହେଲେ ମୁଁ ଖବର ପାଇଲି, ପୁଣି ହେଲା ଆଉ ସେଠି କରୁଛି ବସିବ ବି ଆଣିକି ତମେ ଆମ ଖାଇବା ପିଆ ନାହିଁ ଯେ ମୋ ଘର ପଇସା ଧରି ପଡୁଛି, ମୁଁ ଯୋଡି ଯାଉଛି ମୋ ପତ୍ର ଗୋଡେଇକି ଚିପି ଦେଇଛ।